ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ସ୍ଥିତ ଆରଜିକର ହସ୍ପିଟାଲରେ ଜଣେ ଜୁନିୟର ମହିଳା ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ମାମଲାରେ ସଞ୍ଜୟ ରାୟଙ୍କୁ ମୁଖ୍ୟ ଅଭିଯୁକ୍ତ କରାଯାଇଛି। ସିବିଆଇ ସୂତ୍ର ଅନୁଯାୟୀ ପ୍ରାୟ 200 ଜଣଙ୍କ ବିବୃତ୍ତି ଏହି ମାମଲାରେ ଚାର୍ଜସିଟରେ ରେକର୍ଡ କରାଯାଇଛି। ଏହି ମାମଲାର ରହସ୍ୟ ସମାଧାନ କରୁଥିବା ବେଳେ ସିବିଆଇ ପୂର୍ବରୁ ଗିରଫ ଅଭିଯୁକ୍ତ ସଞ୍ଜୟ ରୟଙ୍କୁ ହତ୍ୟା ଏବଂ ବଳାତ୍କାରର ମୁଖ୍ୟ ଅଭିଯୁକ୍ତ ବୋଲି କହିଛି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଗିରଫ କରାଯାଇଥିଲା। ପଶ୍ଚିମବଙ୍ଗ ସରକାରଙ୍କ ବିରୋଧରେ ଅନେକ ଅଭିଯୋଗ ଆସୁଛି, ଯେପରିକି ମାମଲାକୁ ହାଲୁକା କରିବା ଏବଂ ପ୍ରମାଣ ଲୁଚାଇବା। ପରିସ୍ଥିତି ଏପରି ଥିଲା ଯେ ଅନେକ ଡାକ୍ତର ଏହି ପ୍ରସଙ୍ଗରେ ଡ୍ୟୁଟି କରିବା ବନ୍ଦ କରିଦେଇଥିଲେ, କିନ୍ତୁ ଅନେକ ଚେଷ୍ଟା ପରେ ଏବଂ ପରିସ୍ଥିତିକୁ ବିଚାର କରି ଡାକ୍ତରମାନେ ଡ୍ୟୁଟି କରିବା ଆରମ୍ଭ କରି ଦେଇଛନ୍ତି।